ଜଳ ବହୁଳେ ସୃଷ୍ଟି ନାଶ, ଜଳ ବିହୁନେ ସୃଷ୍ଟି ନାଶ। ଆଜି ବିଶୁଦ୍ଧ ପାଣି ବୁନ୍ଦେ ପାଇବା ପାଇଁ ବଞ୍ଚିତ ହେଉଛନ୍ତି ହରିରାଜପୁର ପଞ୍ଚାୟତର ହଜାର ହଜାର ଗ୍ରାମବାସୀ। ଏବେ ପାଣି ମୁଣ୍ଡ ଉପରେ ଚଢ଼ିଛି, ଆଜି ବିଶୁଦ୍ଧ ପାଣି ପାଇବାରୁ ବଞ୍ଚିତ ହୋଇ ଆଜି ଶେଷରେ ନିଷ୍ପତ୍ତି ନେଇଛନ୍ତି। ଉପଜିଲ୍ଲାପାଳଙ୍କ ଅଫିସକୁ ଆସିବେ, ଉପଜିଲ୍ଲାପାଳଙ୍କୁ ଜଣାଇବେ ତାଙ୍କ ଦୁଃଖ। ଯଦି ନ ଶୁଣନ୍ତି ତେବେ ଏଇଠାରେ ହିଁ ଅନଶନ କରିବେ, ଅମରଣ ଅନଶନ କରିବେ। ତାର ଚିତ୍ର ଦେଖିପାରୁଥିବେ ବର୍ତ୍ତମାନ ହରିରାଜପୁର ପଞ୍ଚାୟତର ମାଆ ମାନେ ଆଜି ଉପଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବସିଛନ୍ତି। ଆଜି ନିଷ୍ପତ୍ତି ତାଙ୍କର ପୂରଣ ହେବ, ତାଙ୍କର ଦାବି ପୂରଣ ହେବ, ନଚେତ୍ ଏଇଠାରେ ହିଁ ଆଜି ସିଏ ବସି ରହିବେ। ତା ଚିତ୍ର ଦେଖିପାରୁଥିବେ ବର୍ତ୍ତମାନ ତାଙ୍କ ସହିତ ଯୋଡ଼ି ରହିଛନ୍ତି ଭାରତୀୟ ଜନତା ପାର୍ଟିର ଯିଏ ବିଜେପି ନେତା ଅଛନ୍ତି ଶୁଭାଂଶୁ ମୋହନ ପାଢ଼ୀ, ସେ ମଧ୍ୟ ଆସି ତାଙ୍କ ସେଇ ଧାରଣାରେ ସାମିଲ ହୋଇଛନ୍ତି। ସେ ଦେଖିପାରୁଥିବେ ତାହା ଚିତ୍ର ବର୍ତ୍ତମାନ ପୋଲିସ ମଧ୍ୟ ଆସିକି ପହଞ୍ଚିଗଲେଣି। ସ୍ଥିତି ବର୍ତ୍ତମାନ ସଙ୍ଗୀନ ହେବାକୁ ଯାଉଛି। ଏଠି ମାଆମାନେ ବର୍ତ୍ତମାନ ଗୋଟେ ଜିଦି ଧରି ବସିଛନ୍ତି, ଏଠି ଉଠିବେ ନାହିଁ। ତାଙ୍କ ଦାବି ଯଦି ପୂରଣ ନ ହୁଏ ଏଇଠାରେ ହିଁ ରହିବେ। ତେବେ ଯିବା ଆମେ ସେ ମାଆଙ୍କ ସହିତ ଆଲୋଚନା କରିବା, କେପର୍ଯ୍ୟନ୍ତ ଏ ବସିବେ, ତାଙ୍କ ଦୁଃଖ ଯଦି ନ ବୁଝନ୍ତି ତେବେ କ'ଣ କରିବେ। ଆମେ ଯେତେ ପ୍ରକାର କହିଲୁ, ଯେତେ ପ୍ରକାର କହିଲେ ଆମର ଦାବି ପୂରଣ ହେଲାନି। ଆମକୁ ମନ ବୁଝା କଥା କହିକି ବୁଝେଇ ଦେଲେ, ଆମର ପାଣି ସମସ୍ୟା ଦୂର ହେବା ପାଇଁ ଆମେ ପାଣି ପାଇଁକି ଭାରି ହଇରାଣ ହେଉଛୁ। ନଦୀରୁ ପାଣି ପିଇକି ଘରେ ଘରେ ପିଲା ଛୁଆ ସମସ୍ତଙ୍କୁ ଡାଇରିଆ ହେଉଛି। ଏମିତି ମରିବୁ, ଏମିତି ମରିବୁ, ପାଣି ଲାଗି ମରିବୁ, ତ ଆଜି ଏଠି ବସିକିରି ଜନ ଆନ୍ଦୋଳନ କରିକି ଯେତେ ଦିନ ହେଉ ଆମ ଦାବି ପୂରଣ ନହେଲେ ଏଠି ବସିକି ମରିଯିବୁ, ପଛେ ଆମେ ଘରକୁ ଯିବୁ ନାହିଁ। କଥା ଶୁଣୁଥିଲେ ଚରମ ନିଷ୍ପତ୍ତି, ମରିବୁ ପଛେ କିନ୍ତୁ ଏଠୁ ଆଜି ଯିବୁ ନାହିଁ। ଏଭଳି ସେମାନେ ବିଶୁଦ୍ଧ ପାଣି ପାଇବେ, ସେ କଥା ଯଦି ଜବାବ ଦେବେ, ପ୍ରତିଶ୍ରୁତି ଦେବେ, ତେବେ ଯାଇ ଉଠିବେ। ତେବେ ପୁଣି ଯିବା ଭିତରକୁ ଆଉ କିଛି ମାଆଙ୍କ ସହିତ ଆଲୋଚନା କରିବା। ତେବେ ଏବେ ଏବେ ଜିଦ୍ରେ ଅଟଳ ମାଆମାନେ ଆଜି ତାଙ୍କର ନ୍ୟାୟ ସେ ପାଇବେ, ତାପରେ ଯିବେ। ଆଜି ଉପଜିଲ୍ଲାପାଳଙ୍କ ଠାରୁ ସଠିକ୍ ଦାବି ତାଙ୍କର ପୂରଣ କରିବା ପାଇଁ ପ୍ରତି ଯେଉଁ ପ୍ରତିଶ୍ରୁତି ପାଇଲା ପରେ ହିଁ ଏଠୁ ଉଠିବେ। ତେବେ ଏଇ ଧାରଣାରେ ଆଜି ସାମିଲ ହୋଇଛନ୍ତି ବିଜେପି ନେତା ଶୁଭାଂଶୁ ମୋହନ ପାଢ଼ୀ, ସେ କ'ଣ କହୁଛନ୍ତି ଏବଂ ଏ ମାଆମାନଙ୍କ ସହିତ ଯେହେତୁ ସାମିଲ ହୋଇଛନ୍ତି ତାଙ୍କର କ'ଣ ରହିଛି ପ୍ରତିକ୍ରିୟା? ଆଜ୍ଞା ଆପଣ ଆଜ୍ଞା ଯୋଡ଼ି ହେଲି ନୁହଁ, ହରିରାଜପୁର ପଞ୍ଚାୟତର ଯେଉଁ ପିଇବା ପାଣି ସମସ୍ୟା, ଏ ପିଇବା ପାଣି ସମସ୍ୟା ଇଏ ଦୀର୍ଘ ଦିନ ଲାଗି ରହିଛି, ପ୍ରଶାସନ ଶୁଣୁନାହିଁ। ବର୍ଷା ଦିନ ହେଲେ ନଈରୁ ଯେଉଁ ବୋରୱେଲ୍ କରିକି ପାଣି ଦେଉଛନ୍ତି ପିଇବା ଖରାଦିନେ, ସେଇଟା ବନ୍ଦ ହୋଇଯିବ। ତାପରେ ଯେଉଁ ଢିଙ୍କିଆ ଲାଗିଯିବ ହାବିସ, ତା ଦେହରେ ଯେଉଁ ପାଣି ବାହାରୁଛି, ଏଠି ମାଆମାନେ ବସିଛନ୍ତି ନା ଭାତ ସିଝୁଛି ନା ଡାଲି ସିଝୁଛି ନା ପିଇବା ଯୋଗ୍ୟ, ବାରମ୍ବାର ପ୍ରଶାସନକୁ କହିଲା ପରେ ପ୍ରଶାସନ ଏପର୍ଯ୍ୟନ୍ତ ଏହା ଉପରେ କୌଣସି ଷ୍ଟେପ୍ ନେଲା ନାହିଁ। ଆଜି ମାଆମାନେ ଘର ଛାଡ଼ି ବାଧ୍ୟ ହୋଇ ଆସିକି ପହଞ୍ଚିଛନ୍ତି ପ୍ରଶାସନ ନିକଟରେ। ଏହା ପୂର୍ବରୁ ଗୋଟେ ରିପ୍ରେଜେଣ୍ଟେଟିଭ୍ ଆମେ ଯାଇ କଲେକ୍ଟର ମହୋଦୟଙ୍କୁ ଭେଟିଥିଲୁ, କଲେକ୍ଟର ମହୋଦୟ ତା ଦେହରେ ଡାଇରେକ୍ସନ୍ ଦେଇଥିଲେ ବାଙ୍କୀ ପ୍ରଶାସନକୁ ତୁରନ୍ତ ପିଇବା ପାଣିର ବ୍ୟବସ୍ଥା କରିବା ପାଇଁ। ଦୀର୍ଘ ତିନି ମାସ ହୋଇଗଲା, ବାଙ୍କୀ ପ୍ରଶାସନ କିଛି କଲେ ନାହିଁ। କେଉଁ ଯୋଜନାର ସୁଫଳ ଓଡ଼ିଶାରେ ହେଉନାହିଁ, ଏଠି ସୁଫଳଟା ଏଠି ବିଫଳ ହେଉଛି। କେନ୍ଦ୍ର ସରକାର ଯେତେ ପ୍ରକାର ଯୋଜନା କରିକି ଏଠି ନଲ ପେ ଜଲ, ଆପଣ ଘରେ ଘରେ ପାଇପରେ ପାଣି ପହଞ୍ଚିବା କଥା, ଏ ବ୍ୟବସ୍ଥାକୁ ଇଏ କ'ଣ ନା ଆମେ କରୁଛୁ ହେଉଛି ଝୁଲେଇ ଝୁଲେଇ ରଖିକି କରିଦେଲେ କାରଣ କେନ୍ଦ୍ର ସରକାର ନାଁ ନେଇଯିବ, ତେଣୁକରି ରାଜ୍ୟ ସରକାର ତାକୁ କରିକି ଦେଲା ଭଳିଆ ଯେମିତି ଆମେ ତୁମ ଘରେ ଦେଇଦେଲୁ, ଯେମିତି କହୁଛନ୍ତି ଆମେ ତୁମ ଘରେ ପାଣି ପହଞ୍ଚାଇ ଦେଲୁ। ତେଣୁ ପାଣି ଯିବାକୁ ଏଠି ଟାଳଟୁଳ ନୀତି ଏଠି ରାଜ୍ୟ ସରକାରଙ୍କ ବିଜେଡ଼ି ସରକାର ଏଠି କରୁଛି, ଲୋକ କିନ୍ତୁ ହନ୍ତସନ୍ତ ହେଉଛନ୍ତି। ଏଇଭଳି ବହୁ ଗ୍ରାମାଞ୍ଚଳ ଏଗୁଡ଼ାକ ଉଦ୍ଦେଶ୍ୟମୂଳକ, ଏକୁ କଲେ ଲୋକ ବୁଝିଯିବେ କେନ୍ଦ୍ର ସରକାର ଦେଲା, ତେଣୁ ଏଙ୍କର ଲୋକଙ୍କର ସେବା ମନୋବୃତ୍ତି ନାହିଁ, ଲୋକଙ୍କ ସେବା ମନୋବୃତ୍ତି ନାହିଁ, ଇଏ ଭୋଟ ନେବା ମନୋବୃତ୍ତି। ଲୋକଙ୍କ କାର୍ଯ୍ୟ କର, ଲୋକ ଉପକୃତ ହୁଅନ୍ତୁ, ଲୋକଙ୍କୁ ସେବା ଦିଅ। ନରେନ୍ଦ୍ର ମୋଦି ସରକାର ଯେତେ ପ୍ରକାର ଯୋଜନା ସବୁ ଲୋକଙ୍କ ପାଖରେ ପହଞ୍ଚିବାକୁ ବ୍ୟସ୍ତ, ଇଏ ମଝିରେ ରହିକି ସବୁ ଢିଲା କରିକି କରୁଛୁ ଦେଉଛୁ ହେଉଛି ଆମେ କରୁଛୁ ଚିହ୍ନ ଦେବା ଛାପ ଦେଇକି ନିଜ ନାଁରେ କରିବା ଛଡ଼ା ଇଏ ଲୋକଙ୍କ ସେବା କ'ଣ ଯେ ବୁଝିନାହାନ୍ତି। କଲେକ୍ଟର ମହୋଦୟ ହେଲେ ଆମର ଆଡମିନିଷ୍ଟ୍ରେଟିଭ୍ ହେଡ୍ ଅଫ୍ ବାଙ୍କୀ, ୟା ବାବଦରେ ସିଏ ନିଷ୍ପତ୍ତି ନିର୍ଦ୍ଧାର୍ଯ୍ୟ ନିଷ୍ପତ୍ତି ଦେଲେ, ନିର୍ଦ୍ଧାର୍ଯ୍ୟ ସମୟ ଦେଲେ ଏଠୁ ମାଆମାନେ ଆମେ ସମସ୍ତଠୁ ହଟିବୁ, ନହେଲେ ଇଏ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଇଠି ବସିବୁ। ସବୁଠୁ ବଡ଼ କଥା ଯେତେବେଳେ ବର୍ଷ ବର୍ଷ ଧରି ଏ ସମସ୍ୟା ସମାଧାନ ହେଉନି, ଆଜି ଯେତେବେଳେ ମାଆମାନେ ଉପଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବସୁଛନ୍ତି, ଚରମ ନିଷ୍ପତ୍ତି ନେଉଛନ୍ତି, ଅମରଣ ଅନଶନ କରିବେ, ଏଠୁ ତାଙ୍କ ଦାବି ପୂରଣ ହେଲା ପର୍ଯ୍ୟନ୍ତ ଉଠିବେ ନାହିଁ, ସେତେବେଳେ SDO ସାମ୍ନାକୁ ଆସୁଛନ୍ତି, ଉପଜିଲ୍ଲାପାଳ ସାମ୍ନାକୁ ଆସୁଛନ୍ତି, ଏବେ ଆମେ ଆପଣଙ୍କର ଦାବି ଆମେ ପୂରଣ କରିଦେଉ। ତେବେ ଏ ଦାବି ସତରେ ପୂରଣ ହେଉଛି ନା ନାହିଁ? SDO ମହାଶୟ
ଅଞ୍ଚଳକୁ ଯାଇ ଲୋକଙ୍କ ସ୍ଥିତି ଅନୁଧ୍ୟାନ କରୁଛୁ ନା ନାହିଁ, ଏବଂ ବିଶୁଦ୍ଧ ପାଣି ଯୋଗାଇ ଦେବାରେ କେତେ ସଫଳ ହେଉଛନ୍ତି ତାହାକୁ ଅପେକ୍ଷା। କଟକ ଜିଲ୍ଲା ବାଙ୍କୀ ଉପଜିଲ୍ଲାପାଳଙ୍କ ଅଫିସ୍ ସମ୍ମୁଖରୁ କାନୁଚରଣ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।